ସେଟା ଅଗଷ୍ଟ 15 ଜାନୁଆରୀ 26 ଅକ୍ଟୋବର 2 ଗୋଟେ ଦିନ ମନେ ପକଉଛ ହଁ ତିନ ଦିନ ଆଉସନ ବି ସେ ତାର୍ପରେ ଆର କିଛି ନାହିଁ ଅବହେଳିତ ପୁରାତନ ଗାନ୍ଧି ମନ୍ଦିର ମନ୍ଦିର ଉପରେ ପଡ଼ୁନି ପ୍ରଶାସନର ନଜର ଗାନ୍ଧି ସ୍ମାରକୀର ପୁନରୁଦ୍ଧାର କରିବାକୁ ଦାବି ଆଜି ଜନ୍ମତିଥିରେ ଜାତିର ପିତା ମହାତ୍ମା ଗାନ୍ଧିଙ୍କୁ ମନେ ପକାଉଛି ସାରା ଦେଶ ତାଙ୍କ ଚିନ୍ତାଧାରା ଏବଂ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି ଆଜିର ଯୁବପିଢ଼ି କିନ୍ତୁ ସମ୍ବଲପୁରରେ ଥିବା ଏକମାତ୍ର ଗାନ୍ଧି ମନ୍ଦିର ଆଜି ବି ଅବହେଳିତ ଅବସ୍ଥାରେ ପଡ଼ିରହିଛି ଏହି ମନ୍ଦିରରେ ପ୍ରତିଦିନ ବାଜୁଛି ଘଣ୍ଟ ଘଣ୍ଟା ରାମଧୁନରେ ଫୁଲଦୀପ ଦେଇ ପୂଜାର୍ଚ୍ଚନା କରୁଛନ୍ତି ଜଣେ ପୂଜାରୀ ଏହା ମନ୍ଦିର ସତ ହେଲେ ଏଠାରେ କୌଣସି ଧର୍ମର ଭଗବାନ ନାହାନ୍ତି ଏଠାରେ ପୂଜା ପାଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧି ଏ ହେଉଛି ରାଜ୍ୟର ଏକମାତ୍ର ଥିବା ଗାନ୍ଧି ମନ୍ଦିର ସମ୍ବଲପୁର ଭତରା ଗାଁରେ ଏହି ମନ୍ଦିରରେ କେବଳ ବାପୁଜୀ ନୁହନ୍ତି ଅନେକ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ପୂଜା ପାଇଥାନ୍ତି ରକ୍ଷଣାବେକ୍ଷଣ ଅଭାବରୁ ବହୁ ବର୍ଷ ଧରି ଏହି ଗାନ୍ଧି ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ରହିଆସିଛି ଏପରିକି କେଉଁଠି ମନ୍ଦିର ଫାଟି ଆଁ କଲାଣି ତ ଆଉ କେଉଁଠି ମନ୍ଦିରରେ ଶିଉଳି ଲାଗି କାନ୍ଥରେ ଗଛଲତା ଉଠିଲାଣି ଚଳିତ ଥର ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅନୁଦାନରେ ମନ୍ଦିରର ମରାମତି କରାଯାଇଛି ତେବେ ମନ୍ଦିରର ମରାମତିରେ ଠିକାଦାର ନିମ୍ନମାନର କାମ କରିଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି ମନ୍ଦିର ତ ଆମେ ଛୁଆ ଥିଲୁ ଆରୁ ସ୍ଥାପନ କରାଯାଇଛେ ଆରୁ ଚିନ୍ତା ଆମକୁ 50, 55, 60 ହେଇଗଲାଣି ଆଉ ମନ୍ଦିର ସକାଳେ ଆଉ ସନ୍ଧ୍ୟାରେ ଭଜନ ହେଉଛି କୁହାଯାଉଛି କଲେକ୍ଟର ସାହେବ ଆସୁଛନ୍ ଦେଖୁଛନ୍ କୁହାଯାଉଛି ବି ବିଚାର ଯେନ୍ତା ଆମର କେନ୍ସି ଏମ୍ଏଲ୍ଏ ଫଣ୍ଡରେ ଏନ୍ତା ମାଗି ମୁଗା କରି ଆମେ କରୁଛୁ ଆଉ ତାଙ୍କର ଅନୁଦାନରେ ହେଉଛି ଏମ୍ଏଲ୍ଏ ଫଣ୍ଡରୁ ହଁ ମିଳିପାରୁଛି ଉପରଟା ବି ଏମିତି ହେଇଛି ଆମର ଜୟନାରାୟଣ ମିଶ୍ର ଦେଇଥିଲେ 2 ଲକ୍ଷ ସେଠି ଉପରଟାଟା କରିଛୁ ଆମେ ହଁ ହଁ ଏମିତି ହେଉଛି ଆଉ କିନ୍ତୁ ଏ ପୂଜା ଅର୍ଚ୍ଚନା ଆଉ ପୂଜକଙ୍କ ପାଇଁ କିଛି ଦରମା ନାହିଁ ବୁଝିଲେ ନାହିଁ ଆମେ ମନ ଇଚ୍ଛାରେ ଏଇଟା ମୁଁ କରୁଛି ନିଜର ଇଚ୍ଛାରେ ତାହିଁ ପଡ଼ିଲେ ମୁଁ ପକେଟ୍ରୁ ବିଲ ଆଣିକି ଧୂପ ଧୁଆ ଘିଅ ପିଅ ସବୁ ଖର୍ଚ୍ଚ କରୁ କିଛି ନାହିଁ କିଛି ନାହିଁ ତାଙ୍କର ଅନୁଦାନ କିଛି ନାହିଁ ସରକାରଙ୍କର କିଛି ନାହିଁ ଏହି ମନ୍ଦିରର ମୁଖ୍ୟ ପୁରୋଧା ହେଉଛନ୍ତି ରେଢ଼ାଖୋଲର ପୂର୍ବତନ ବିଧାୟକ ଅଭିମନ୍ୟୁ କୁମାର 1972 ସେ ବିଧାୟକ ଥିବା ସମୟରେ ଏହାକୁ ସେ ପ୍ରତିଷ୍ଠା କରିଥିଲେ 2 ବର୍ଷ ପରେ 1974 ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହାର ଉଦ୍ଘାଟନ କରିଥିଲେ ଏବେ ଯାଏଁ ମନ୍ଦିରର ଉନ୍ନତି ପାଇଁ ରାଜ୍ୟ ସରକାର କି ପ୍ରଶାସନ ପକ୍ଷରୁ କୌଣସି ସହାୟତାର ହାତ ବଢ଼ାଯାଇ ନାହିଁ ଗାନ୍ଧି ଜୟନ୍ତୀ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ଏଠାରେ ଧୁମ୍ଧାମ୍ରେ ପାଳନ ହେଉଥିଲେ ମଧ୍ୟ କେବଳ ସରକାରୀ ଅଧିକାରୀ ପହଞ୍ଚି ଦର୍ଶନ କରନ୍ତି ହେଲେ ସହଯୋଗ ପାଇଁ କାହାର ଆଗ୍ରହ ହିଁ ନାହିଁ ତେବେ ମନ୍ଦିରର ବିଭିନ୍ନ କାର୍ଯ୍ୟ ସମୟରେ ଭତରା ଗ୍ରାମବାସୀ ନିଜେ ଟଙ୍କା ଚାନ୍ଦା କରି ଏହି ମନ୍ଦିରର ରକ୍ଷଣାବେକ୍ଷଣ କରୁଛନ୍ତି ଆମେ ନିଜେ କିଛି କରିପାରୁନୁ ସେଟା ହୋଇପାରୁନି ମନ୍ଦିରକେ ଦେଖ୍ବାର୍ ଲାଗି କେହି ତତ୍ତ୍ୱାବଧାନ ନାହିଁ ତାପରେ ସରକାରଙ୍କର ବି କିଛି ନେବାର ଦାୟିତ୍ୱ ରହିଛି ସରକାରଙ୍କୁ ବି ଅନେକ ଗୁହାରି କରି ଥକିଗଲୁ ଆଉ କିଛି ସେ କଲେ ନାହିଁ ଆମର ଜାନୁଆରୀ 26 ଅଗଷ୍ଟ 15 ଆର୍ ଅକ୍ଟୋବର 2 3 ଦିନ ଆସନ୍ତି ଆର୍ ଆମେ ଏଇ 3 ଦିନଟା ଟିକେ ଭଲ କରି ପର୍ବ ପାଳନ କରୁଛୁ ଭତ୍ରାରେ ଥିବା ମନ୍ଦିରଟା ବହୁତ ପୁରୁଣା ବୋଧେ ଓଡ଼ିଶାର ଏକମାତ୍ର ଗାନ୍ଧି ମନ୍ଦିର ଯେଉଁଠି ଦିଅ ଆକାର ଦେବତା ଆକାରରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ପୂଜା ହୁଏ ଏଣ୍ଡ ସବୁଦିନ ସେଠି ସନ୍ଧ୍ୟା ଆଳତି ସବୁ ବିଧି ହୁଏ ସେ ଦୃଷ୍ଟିରୁ ସେଇ ଦୃଷ୍ଟିରେ ପାଇଁ ସମ୍ବଲପୁର ଗୋଟେ ଅଲଗା ପରମ୍ପରା ଗୋଟେ ଅଲଗା ପରମ୍ପରା ରହିଛି ଆଉ ସମ୍ମାନ ପାଆନ୍ତି କିନ୍ତୁ ଦୁଃଖ କଥା ହେଉଛି ଯେ ସେଥିପାଇଁ ପାଣ୍ଠିର ଅଭାବ ଖାଲି ମନ୍ଦିର କରିଦେଲେ କେଉଁଠି ହେବ ଅନ୍ୟାନ୍ୟ ମନ୍ଦିର କେତେ ପାଇଁ ଜମି ଭୋଗ କିଛି କରାହେଇନି ଗୋଟେ ସମୟରେ କଂଗ୍ରେସ ପାର୍ଟି ପାୱାର ଥିଲା ବେଳେ କିଛି ପଇସା ଆସୁଥିଲା ପରବର୍ତ୍ତୀ କାଳରେ କେହି ପଇସା ଦେଉନାହାନ୍ତି ତ ମନ୍ଦିର ବି ଭଲ ଭାବରେ ତା'ର ରକ୍ଷଣାବେକ୍ଷଣ ହେଇପାରୁନି ଦୈନନ୍ଦିନ କାମ ହେଇପାରୁନି ଆଉ ଅବହେଳିତ ଅବହେଳିତ କାରଣ ହେଉଛି ଲୋକଙ୍କର ଶ୍ରଦ୍ଧା ରହିଛି କିନ୍ତୁ ପାଣ୍ଠିର ଅଭାବ ତ ସେ ଦୃଷ୍ଟିରୁ ଯଦି ଆମେ ଗୋଟେ ମନ୍ଦିର କରୁଛୁ ସମ୍ମାନ ଦେଉଛୁ ଆମେ ସମ୍ମାନକୁ ବଜାୟ ରଖିବା ପାଇଁ ଆମେ ତା'ର ବ୍ୟବସ୍ଥା ବି କରିବା କଥା ସାର୍ ଯିଏ ବି ସରକାର ପାୱାରରେ ଥାଉ ତା'ର କିଛି ଯେହେତୁ ମହାତ୍ମା ଗାନ୍ଧୀଙ୍କ ସବୁ ଅଫିସରେ ତାଙ୍କ ଫଟୋ ତୁମେ ଟାଙ୍ଗୁଛ ରଖୁଛୁ ସବୁ ଜାଗାରେ କିଛି ହେଲେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ବସିକି ଅନୁସରଣ କରୁଛ ମାନେ ତୁମେ ତାଙ୍କୁ ପ୍ରାଧାନ୍ୟ ଦେଉଛ କିନ୍ତୁ ଏଠି ମନ୍ଦିର କାହିଁକି ଅବହେଳିତ ଅଛି ତା'ର ବ୍ୟବସ୍ଥା କିଏ କରିବ ଜନସାଧାରଣ ତ କରିପାରିବେନି ତାଙ୍କର କ୍ଷମତା ନାହିଁ କାହା ପାଖରେ ପଇସା ନାହିଁ
सरकार व्यवस्था करूँ कि गोटे पांच व्यवस्था करके जेहेतु आम आत्मा को पूजा कर उचित सम्मान दि जाऊ। अहिंसार पूजारी जातिर पिता महात्मा गांधी स्मारकी पीठ उपर के प्रशासन नजर पड़ी ताकू अपेक्षा। समलपुर कैमरा पर्सन रोहित सिंह सहित मलय भई रिपोर्ट अर्गस न्यूज़।